जय जगन्नाथ। आजिर এই ক্ষুদ্র কবিতাটির শীর্ষক ହେଉଛି নিষ্ঠুরতা। রাস্তা কড়ে থিবা থুଣ୍ଟା ଗଛ ଠିକ୍ ସେଇ ଅବସରପ୍ରାପ୍ତ ବୃଦ୍ଧ ଭଳି କାଳକ୍ରମେ ହୋଇ ପଡ଼ିଛି ସେ ଅଲୋଡ଼ା ଅଖୋଜା। ନାହିଁ ତାର ଦରକାର ପଥିକ କିମ୍ବା ଯୁବକ ପୁତ୍ରର। ଦିନ ଥିଲା ସେଇ ଥୁଣ୍ଟା ଗଛ ଭର୍ତ୍ତି ଶାଗୁଆ ପତରେ, ପଥିକର ମେଣ୍ଟାଉଥିଲା କ୍ଳାନ୍ତି ତାର ବିଶୁଦ୍ଧ ଶୀତୁଆ ପବନେ। ଭୋକିଲାକୁ ଦେଇ ତାର ମିଠା ଫଳ କରୁଥିଲା ଉପଶମ ଅନେକ କଷ୍ଟର। କଅଁଳିଆ ଛୁଆଙ୍କ ଅଧରେ ଦେଉଥିଲା ବୁକ ପିତୃତ୍ୱର ଆନନ୍ଦେ। ଚଳାଇବାକୁ ବଢ଼ାଉଥିଲା ଆଙ୍ଗୁଠି, କରୁଥିଲା ପୂରଣ ତା ଶିଶୁର ସମସ୍ତ ଇଚ୍ଛା। ନିଜ ଜୀବନକୁ ଉତ୍ସର୍ଗ କରି ଖଟୁଥିଲା ପ୍ରାଣପଣେ। କଟାଇବାକୁ ସୁଖେ ତାର ବାର୍ଦ୍ଧକ୍ୟ ବେଳେ, ଯତ୍ନ ଅବା ପିତୃଭକ୍ତି ବଳେ। ହଁ, କି କଲା ଦୈବ ତାକୁ ଯନ୍ତ୍ରଣାର ବଳେ। ଉପସ୍ଥିତ ଆଜି ସେଇ ବାର୍ଦ୍ଧକ୍ୟ ବେଳରେ ଛାଡ଼ିଦେଲେ ପାଶ ତାର ସଖା ସହୋଦର ଏବଂ ପ୍ରାଣପ୍ରିୟ ସେଇ ସ୍ୱପ୍ନର ସନ୍ତାନ। ହଁ ହଁ, ପ୍ରତି ମାସ ଅନ୍ତେ ବସୁଥିଲେ ପାଶେ ଅନିଚ୍ଛା ସତ୍ତ୍ୱେ। କେହି ମୁଠିଏ ପେନସନ୍ ନିମନ୍ତେ କରୁଥିଲେ ବିଭିନ୍ନ ଅଭିନୟ। ଘର କିପରି ଚଳିବ, ପିଲାଏ କିପରି ପଢ଼ିବେ, ବିଲରେ ଲାଗିବ, ପରିବା ଆସିବ ଅବା ଶ୍ୱଶୁରତା ପଡ଼ିଛନ୍ତି ଦେହ ଅସୁସ୍ଥରେ। ଠିକ୍ ସେଇ ଥୁଣ୍ଟା ଗଛ ପରି ଜାଳେଣୀ ଅଭାବେ ମାନବ ହୁଏ ଯେବେ ଘାରି, ହାତେ ଧରି ଏକ ଧାରୁଆ କୁଠାର ଥୁଣ୍ଟା ଗଛ ପାଶେ ଯାଇ କରଇ ଆଘାତ, ବାକି ସତା ତାର କରଇ ନିଶ୍ଚିହ୍ନ। ତଥାପି ସେ ପାଟି ଖୋଲି କହେ ନାହିଁ କେବେ, କାହିଁ ଗଲ ତୁମ ମୋ ସ୍ୱପ୍ନର ସେଇ ଟିକକ ପ୍ରତିଦାନ। ଜୟ ଜଗନ୍ନାଥ। ଆଜିର ଏହି କବିତାଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ ଦେଇ ଆପଣ ନିଜର ମତାମତ ରଖିବେ।